ତିର୍ତ୍ତୋଲ ଥାନାରେ କାର୍ଯ୍ୟରତ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଦବଙ୍ଗିରିକୁ ନେଇ ତିର୍ତ୍ତୋଲ ବଜାରରେ ଉତ୍ତେଜନା। ମହିଳା ସବ୍ ଇନ୍ସପେକ୍ଟର ରାଜରାସ୍ତାରେ ନିଜ ସ୍ୱାମୀଙ୍କ ସହ ମିଶି ଜଣେ ବାଇକ୍ ଆରୋହୀଙ୍କୁ ମାଡ଼ ମାରିବା ସହ ତାଙ୍କ ବାଇକ୍ ଛଡ଼ାଇ ନେଇଯାଇଥିଲେ। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କୁ ଅଟକାଇ କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ। ଉତ୍କ୍ଷିପ୍ତ ଲୋକେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିଲେ। ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଏକ କାର୍ରେ ଯାଉଥିଲେ, ହଠାତ୍ କାର୍ଟି ରାସ୍ତା ମଝିରେ ବ୍ରେକ୍ ମାରିଦେବାରୁ କାର୍ ପଛରେ ଏକ ବାଇକ୍ ସାମାନ୍ୟ ଧକ୍କା ଦେଇଥିଲା। ଏହାକୁ ନେଇ ରାସ୍ତା ମଝିରେ କାର୍ ରଖି ବାଇକ୍ ଆରୋହୀଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଉଭୟ ଯୁବକଙ୍କୁ ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଛନ୍ତି। ଖବର ପାଇ ତିର୍ତ୍ତୋଲ ପୋଲିସ ଆନ୍ଦୋଳନକାରୀଙ୍କୁ ଧମକ ଚମକ ଦେଇଥିବା ବେଳେ ପ୍ରତିବାଦ ଉଗ୍ର ରୂପ ନେଇଥିଲା। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଯୋଗୁଁ ପୋଲିସ ଯୁବକ ଜଣଙ୍କର ବାଇକ୍ ଆଣି ଆନ୍ଦୋଳନ ସ୍ଥଳରେ ହସ୍ତାନ୍ତର କରିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗାଡ଼ି ଗୋଟେ ଭୁସ୍କିନା ଆଗରେ ସେ ଥାନାବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା, ଯେମିତି ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି ଥାନାବାଲା ଜଣେ। ନା ଜାଣିଛ ନାଇଁ କ'ଣ ମାଧର କ'ଣ କରୁଛନ୍ତି? ଆଜ୍ଞା ମାଧର କ'ଣ କରୁଛନ୍ତି? ହଁ ମୋତେ ଭୁସ୍କିନା ଅଟକେଇକି ଦୁଇ ଚାପଟା ପକେଇଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ପ୍ରଥମେ ତ ଜାଣିବାକୁ ଚାହିଁବୁ, ତା ସହିତ ପୁରା ଘଟଣାଟି କ'ଣ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ମନୋଜ ଦେଖନ୍ତୁ ପ୍ରିୟଙ୍କା, ଯେ କି ଆଜି ଏଭଳି ଘଟଣା ଘଟିଛି ଅପରାହ୍ନରେ କିଛି ସମୟ ପୂର୍ବରୁ ତିର୍ତ୍ତୋଲ ବଜାର ନିକଟରେ କଟକ ପାରାଦୀପ ରାସ୍ତାର ଯେ ତିର୍ତ୍ତୋଲ ଥାନାର ଯେ ଜଣେ ମହିଳା ସବ୍ ଇନ୍ସପେକ୍ଟର ଅଛନ୍ତି ସେ ଧରିତ୍ରୀ ଜେନା, ସେ ତାଙ୍କ ସ୍ୱାମୀଙ୍କ ସହିତ ଯାଉଥିଲେ ଏକ କାର୍ରେ, ଏବଂ ସେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଯାହା କହିବା କଥା ଯେ କି ପଛରୁ ଜଣେ ବରପାଳ ଅଞ୍ଚଳର ଜଣେ ଯୁବକ, ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କ ପଛରେ ଏ ଗାଡ଼ି ଅଟକେଇଲା ପରେ ତାଙ୍କ ପଛରେ ଆଣି ତାଙ୍କ ବାଇକ୍ ବାଜି ଯାଇଥିଲା। ତେଣୁ ଆକୁ ନେଇକି ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ଯେହେତୁ ଏ ଧରିତ୍ରୀ ଜେନା ଯେ ମହିଳା ପୋଲିସ ଯେ କି ଯେହେତୁ ପୋଷାକରେ ନଥିଲେ ସିଭିଲ ପୋଷାକରେ ଥିଲେ, ତେଣୁ ତାଙ୍କ ଉଭୟଙ୍କ ଭିତରେ ବଚସା ହେଇଥିଲା ଏବଂ ଏ ବଚସାକୁ ନେଇକି ସେ ଗୋଟେ ଧକ୍କା ମାରିଥିଲେ, ଯାହା ମହିଳା ସବ୍ ଇନ୍ସପେକ୍ଟର ଜଣଙ୍କ କହିବା କଥା ଯୁବକ ଜଣଙ୍କ ତାଙ୍କୁ ଗୋଟେ ଧକ୍କା ମାରିଥିଲେ ଏବଂ ସେ ତଳେ ପଡ଼ିଯିବା ପରେ ତାଙ୍କୁ ଦୁଇଟା ଚାପୁଡ଼ା ମାରିଥିଲେ ଯୁବକଙ୍କୁ। ତେଣୁ ଆକୁ ନେଇକି ସ୍ଥାନୀୟ ଯୋଉ ଲୋକମାନେ ଥିଲେ ସେମାନେ ଏହାର ପ୍ରତିବାଦ କରିଥିଲେ ଏବଂ ମହିଳା ସବ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ତାଙ୍କୁ ସେଠି ଧସ୍ତାଧସ୍ତି କରିଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ। ପାଖାପାଖି 200ରୁ ପାଖାପାଖି ଉର୍ଦ୍ଧ୍ୱ ଲୋକ ଆସି କଟକ ପାରାଦୀପ ରାସ୍ତା ଯେ ନେହୁରୁ ବଜାର ନିକଟରେ ଅଟକ ରଖିଥିଲେ, ଯାହାକୁ ନେଇ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରେ ଯୋଉ ପୋଲିସ ଯୁବକ ଜଣଙ୍କ ଗାଡ଼ିକୁ ନେଇଥିଲା, ଥାନାକୁ ନେଇଥିଲା ଏବଂ ଲୋକଙ୍କ ଉତ୍କ୍ଷିପ୍ତ ଉତ୍ତେଜନା ଦେଖି ଆର ପୋଲିସ ଯୁବକଙ୍କ ଗାଡ଼ିଟିକୁ ଆଣି ତାଙ୍କୁ ଦେଇଥିଲା। ଏବଂ ଏ ବାବଦରେ ତିର୍ତ୍ତୋଲ ଏସ୍ଡିପିଓ ଯିଏ ରହିଛନ୍ତି ଦୀପକ ଜେନାଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ ଏବଂ ସେ ଏଇ ଘଟଣାର ତଦନ୍ତ କରାଯିବ ଏବଂ ଯେଉଁମାନେ ସମ୍ପୃକ୍ତ ଯେଉଁମାନେ ରାସ୍ତା ରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଧସ୍ତାଧସ୍ତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ବାବଦରେ ଏସ୍ପି ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିବାର ସେ ସୂଚନା ଦେଇଛନ୍ତି। ତେବେ ଏ ଗୋଟେ ଅମାନୁଷିକ ଘଟଣା, ଯେହେତୁ ଗୋଟେ ସାମାନ୍ୟ ଗାଡ଼ି ବଜେଇବାକୁ ନେଇକି ଯୋଉ ଘଟଣା ଘଟିଲା ଏବଂ ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ଲୋକମାନେ ଧସ୍ତାଧସ୍ତି କଲେ, ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏବଂ ସେ ମହିଳା ସବ୍ ଇନ୍ସପେକ୍ଟର ଜଣକ ମଧ୍ୟ ଯାହା ସୂଚନା ଦେଇଛନ୍ତି ସେ ମଧ୍ୟ ଗର୍ଭବତୀ ଥିଲେ, ତେଣୁ ତାଙ୍କୁ ଏଭଳି ଅମାନୁଷିକ ଭାବରେ ଠେଲାପେଲା କରିବା ମଧ୍ୟ ଗୋଟେ ଅମାନୁଷିକ କାର୍ଯ୍ୟ ଭାବରେ ବିଭିନ୍ନ ମହଲରେ ତାକୁ ମଧ୍ୟ ନିନ୍ଦା କରାଯାଉଛି ଏବଂ ଏହାର ଉଚିତ ତଦନ୍ତ ମଧ୍ୟ ହେବା ଆବଶ୍ୟକ ରହିଛି ଯେ କି ପ୍ରକୃତରେ କାହାର ଦୋଷ ରହୁଛି। ଯୁବକ ଜଣକ ଯାହା କହିବା କଥା ଯେ କି ଯୁବକ ଜଣକ ମୋବାଇଲ ଧରି ଆସି ତାଙ୍କ ଠେଇଁ ଗାଡ଼ି ବାଡ଼େଇଥିଲେ, ମୋବାଇଲରେ ଗପିକି ଗାଡ଼ି ବାଡ଼େଇଥିଲେ ବୋଲି ଯାହା ସେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ୟାକୁ ନେଇକିରି ଗୋଟେ ସଠିକ ତଦନ୍ତ ହେବା ଦରକାର, ବାସ୍ତବରେ କାହାର ଏଥିରେ ଦୋଷ ରହୁଛି, ପୋଲିସ ଅଧିକାରୀଙ୍କର ଦୋଷ ରହୁଛି କିମ୍ବା ଯୋଉ ଯୁବକ ଜଣକ ଗାଡ଼ି ବାଡ଼େଇଛନ୍ତି ତାଙ୍କର ଦୋଷ ରହୁଛି, ଏହାର ସଠିକ ତଦନ୍ତ ହେବା ମଧ୍ୟ ଆବଶ୍ୟକ। ଆଉ ଗୋଟେ କଥା ଏଠି ଜାଣିବାକୁ ଟିକେ କ୍ଲିୟର ହେବା ପାଇଁ ଚାହିଁବୁ, ଯେଭଳି ଭାବେ ଇଏ ପୁରା ଆପଣ ଘଟଣାଟି ଆମକୁ କହିଲେ କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜିଲା, ତା ସହିତ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ କି ସେଠି ରହିଥିଲେ ଏ ଘଟଣାଟି ଯେତେବେଳେ ଘଟିଥିଲା ସ୍ଥାନୀୟ ଲୋକେ ମଧ୍ୟ ଟିକେ ଉତ୍ତେଜିତ ହୋଇଯାଇଥିଲେ, ଉତ୍କ୍ଷିପ୍ତ ହୋଇଯାଇଥିଲେ, ତେଣୁ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ରହିଥିଲେ ସେମାନେ କ'ଣ କହିଛନ୍ତି, ସେମାନେ କ'ଣ ଦେଖିଥିଲେ ସ୍ପଷ୍ଟ ଭାବେ, ଆଉ ଏ ନେଇ କ'ଣ ପ୍ରତିକ୍ରିୟା ଆପଣ ନେଇଛନ୍ତି କି ସେମାନଙ୍କର କିଛି ପ୍ରତିକ୍ରିୟା ରହିଛି? ଦେଖନ୍ତୁ, ଲୋକମାନେ ଯୋଉମାନେ ରହିଛନ୍ତି, କିଛି ଲୋକ ଯାହା ପୋଲିସ ସୂତ୍ରରୁ ପ୍ରକାଶ ଯେ କିଛି ଲୋକ ଯୋଉମାନେ ରହିଛନ୍ତି ସେମାନେ ବଜାର ଯୋଉମାନେ ଦୋକାନ ବଜାର କରିଛନ୍ତି, ହୁଏତ ପୋଲିସ ଉପରେ ସେମାନଙ୍କର ଏଇ ଯୋଉ ମହିଳା ସବ୍ ଇନ୍ସପେକ୍ଟର ଉପରେ ତାଙ୍କର କୌଣସି ବୋଧେ ପୂର୍ବରୁ ରାଗ ଥିଲା, ତେଣୁ ଏ ଘଟଣାକୁ ସେମାନେ ଗୋଟେ ବଡ ଧରଣର କରିଦେଲେ। ତେଣୁ ଲୋକମାନେ ଯେତେବେଳେ ଉଭୟଙ୍କ ମଧ୍ୟରେ ବଚସା ହେଲା
से बाबतर लोक कहीं देखी ना जेहेतु गोटे खरा बेल समय थी तेणु फांका थिला बजार यही घटना पर जिते पटितुंड लोक मैंने दौड़ा दौड़ी आसते पुलिस को विरोध करते तेणु पुलिस जो महिला सब इन्स्पेक्टर जो कह कथा युवक जनक प्रथम धक्का मारुवक से दुईट चापुड़ा मार महिला सब इन्स्पेक्टर स्वामी थे युवक जनक आ कि लोक मारी से अभोग कर तेणु पूरापूरी देखा गले संपूर्ण घटना को गोटे सामान्य बचसा को लेकर आपको जो मैंने क्रिएट करेले बड़ घटना कले दीर्घ समय धरी रास्ता अवरोध करेले उत्तेजना सृष्टि कले निश्चिंत भाव गोटे निंदनीय घटना और जहार दोष होता ना कहीं जदि युवक जनक गाड़ी बाड़े और गाड़ी बाड़े भितर कहार दोष रहा से बाबत आईन अनुसार यार तदंत कर कार्यानुषान ग्रहण करुवक जनक जदि महिला सब इन्स्पेक्टर को मारी था आईनगत दृष्टि विरुद्ध में कार्यानुषान हवा दरकार जदि युवकों कौन दोष ना महिला सब इन्स्पेक्टर दोष अच्छी जहार भी दोष थी जिते बड़े तदंत आग को बढ़ कारण आप जो कहते एसडीपी कहते तदंत पूरा स्थित उपर तदंत लोक मूँ पचराउचरा जिते कि ये स्पष्ट हम जहार भी रही दोष ये सी दंड पाइब निवे कार्यानुषान बाबत सठिक तदंत जे जगतसिंहपुर एसपी रही अखिलेश्वर सिंह से तदंत करने निर्देश देते यार सठिक तदंत होवा दरकार कारण गत 15-20 दिन तले तिर्तोल अंचल एक अभावन घटना घटी जे कि जे चोर धरने को गला बेले जे हाबिलदार को खंडा धरी चोर गुरुतर आक्रमण कर गंभीर भाव में जहां गोटे आलोड़न सृष्टि कर समय महिला सब इन्स्पेक्टर जनक से आक्रमण सामान्य बर्ती जाते तेणु पुलिस जेहेतु आक्रमण बढ़ुची पुलिस कहीं लोक मान राग रोचे नहीं राग रही महिला सब इन्स्पेक्टर आक्रोश भी हो पारे निश्चिंत पूर्व आक्रोश हो पारे कारण विभिन्न घटना रे जेहेतु पुलिस विभिन्न घटना तदंत कर राजनीतिक चिंताधारा लोक था कि असामाजिक लोक मैंने रही अपराधिक श्रेणी लोक मैंने तेणु से घटना को बड़ धरण करलोचना हो वीडियो भाइराल से वीडियो को दृष्टि रखी पुलिस तदंत करुँचे संपृक्त के रास्तारोक करें कले आवश्यकता कौन थी रास्तारोक करने कि पुलिस महिला जे सब इन्स्पेक्टर को रास्ता उपस्ताधस्ती करने कि किए दे तेणु तार सठिक भाव में तदंत कर दरकार भाव में गोटे पुलिस और जनसाधारण तिर्तोल अंचल दीर्घ किसी दिन हम गोटे घमाघोट चली विभिन्न मानने आक्रमण प्रति आक्रमण चली कहीं घटना घटू तार तदंत हवा दरकार कारण सरकार मो पुलिस योजना करलिस जनसाधारण मानों सुसंपर्क स्थापन करने जो पदक्षेप निया तेणु ताक कहीं तिर्तोल अंचल ता सठिक भाव में कार्यकारी होना जेहतु नुआ एसपी जगतसिंहपुर जॉइन करते तेणु आर गोटे सठ तदंत हवा दरकार जेहेतु गोटे मस भितर दुई दुईट घटना घटला तिर्तोल अंचल पुलिस और लोक मुहांमुही होती तेणु तार सठिक भाव में तदंत कर दरकार कि भाव में साधारण जनता और पुलिस सुसंपर्क रही आवश्यक पदक्षेप ग्रहण कर दरकार प्रियंका बहुत बहुत धन्यवाद मनोज आप सविशेष तथ्य मनोज आम प्रतिनिधि रही है इस संपर्क में अधिक सूचना देते जो भाव ये गोटे भिडियो सामना देखिपुट न्यूज सेवेन मध्यम फास्ट विजुअल कहपर तेणु ये घटना जिते बड़े घटी अनेक प्रश्न आसूची छोटिया गोटे कारण को नहीं ये बड़ गोटे कांड घटी जाइए तेणु तदंत तो चली तदंत पर ही जमापड़ आ जार भी दोष रही घटना ताकू निहाती भाव कार्यानुष्ठान विरोध में।